ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଗଞ୍ଜେଇଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ରାତି ସାରା ଉଡ଼ିଥିଲା ତ୍ରିରଙ୍ଗା ପତାକା। ଏଥିରେ ଥିବା ଦୁଇ ଜଣ ଶିକ୍ଷକଙ୍କ ବେପରୁଆ ତଥା ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। କଲମପୁର ବ୍ଲକରେ ଏହାକୁ ସମାଜସେବୀମାନେ ତୀବ୍ର ନିନ୍ଦା କରିବା ସହ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ସାରା ଦେଶରେ ସ୍ୱାଧୀନତା ଦିବସକୁ ଏକ ମହାନ ଦିବସ ରୂପେ ପାଳନ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଉକ୍ତ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ନଥିବା ବେଳେ ସହକାରୀ ଶିକ୍ଷକ ଓ ସ୍କୁଲ କମିଟିର ସଭାପତି ତରବରିଆ ଭାବେ ପତାକା ଉତ୍ତୋଳନ କରି ଚାଲିଯାଇଥିଲେ, କିନ୍ତୁ ସରକାରୀ ନିୟମ ଅନୁଯାୟୀ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ମଧ୍ୟରେ ଜାତୀୟ ପତାକାକୁ ଉଡ଼େଇବାର କଥା, କିନ୍ତୁ ଉକ୍ତ ସ୍କୁଲର ଶିକ୍ଷକମାନେ ଗଣତାନ୍ତ୍ରିକ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି। ଜାତୀୟ ପତାକା ପ୍ରତି ଅସମ୍ମାନ ପ୍ରଦର୍ଶନ କରି ରାତିସାରା ପତାକାକୁ ଟାଙ୍ଗି ଦେଇଥିଲେ ଏବଂ 16 ତାରିଖ ଦିନ ସକାଳ 7 ଘଣ୍ଟା ସମୟରେ ସ୍କୁଲ ଆସି ସହକାରୀ ଶିକ୍ଷକ ନିରଞ୍ଜନ ଠାକୁର ପତାକାକୁ ଖୋଲିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଓ ଗ୍ରାମବାସୀ ମିଳିତ କ୍ରମେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ ଖମାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାରାଙ୍କୁ ଜଣାଇବାରୁ ଉକ୍ତ ସ୍କୁଲ ଶିକ୍ଷକମାନଙ୍କୁ ଜାତୀୟ ପତାକା ଅସମ୍ମାନ ଓ ଅବମାନନା କରିଥିବା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ ଖମାରୀ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ସାର୍, ମୁଁ ଆସିଥିଲି ପତାକା ଆସନ କରି ସକାଳେ ସହିତ ଆହୁରି ହଠାତ୍ ମୋର ଫୋନ୍ ଆସିଲା, ଆମ ସ୍ତ୍ରୀ ଜାପାନରେ ଅଛି, ସାର୍ ମେଡ଼ିକାଲ ତାଙ୍କୁ ଟିକେ ରଖିଲା, ସେଥିପାଇଁ ପଳାଇଲା। ତାଙ୍କୁ କହିଥିଲି ଟିକେ ସନ୍ଧ୍ୟାରେ ଯଦି ମୁଁ ଆସି ନପାରିଲି ଟିକେ ଓଳେଇ ଦେବୁ, ବର୍ଷା ହେଇଗଲା ତ ମୁଁ ଜାପାନରୁ ଆସିପାରିଲିନି। ସାର୍, ଆପଣଙ୍କର ପରିଚୟ ଟିକେ ଦେବି। ସାର୍, ମୁଁ ବ୍ଲକ୍ ଏଜୁକେସନ୍ ଅଫିସର କଲମ। ସାର୍, ଯେଉଁ ଫ୍ଲାଗ୍ ଉଡ଼େଇଥିଲେ ସେ ନେଇ ଆପଣ ଇନକ୍ୱାରି ରିପୋର୍ଟ ପାଇଁ ଆସିଲେ, କ'ଣ ଇନକ୍ୱାରି କଲେ? ସାର୍, ଇନକ୍ୱାରି କରିକରି ବୁଝିଲୁ ଏଠି ଗାଁର ଯେଉଁ ଭିଲେଜର୍ସ ଆଉ ପିଲାମାନଙ୍କୁ ନେଇକରି ଯେ କାଲି ଜଣେ ଆମର ଯେଉଁ ହେଡ଼ମାଷ୍ଟର ଥିଲେ ସେ ହେଡ଼ମାଷ୍ଟର ଆବସେଣ୍ଟ ଥିଲେ ଏବଂ ଆସିଷ୍ଟାଣ୍ଟ ଟିଚର ନିଜେ ପ୍ରେଜେଣ୍ଟ ଥିଲେ। ପ୍ରେସିଡେଣ୍ଟଙ୍କ ଦ୍ୱାରା ଫ୍ଲାଗ୍ ହୋଷ୍ଟିଂ କରାଗଲା ଏବଂ ପ୍ରେସିଡେଣ୍ଟକୁ ଦାୟିତ୍ୱ ଦେଇଥିଲେ ଫ୍ଲାଗ୍ ଡାଉନ୍ କରିବା ଲାଗି, କିନ୍ତୁ ଫ୍ଲାଗ୍ ଡାଉନ୍ ସେ ନେଇକରି ଆଉ ଶିକ୍ଷକମାନେ ବି ଏଥିରେ ଅବହେଳା କଲେ ଫ୍ଲାଗ୍ ଡାଉନ୍ ନେଇକରିକରି, ଆଉ ଯେଉଁଟାକି ସକାଳ 7ଟା ପର୍ଯ୍ୟନ୍ତ ପତାକା ଉତ୍ତୋଳନ ହେଉଥିଲା। ଆରୁ ଏବେ ହେଡ଼ମାଷ୍ଟର ଅଛନ୍ତି ତୁଲାରାମ ମାଝି, ଆରୁ ଗୋଟେ ଆସିଷ୍ଟାଣ୍ଟ ଅଛନ୍ତି ତାମାନେ ନିରଞ୍ଜନ ଠାକୁର, ଆରୁ ପ୍ରେସିଡେଣ୍ଟ ଅଛନ୍ ମକ୍ସିର ପଟେଲ। ଆଜି କେତେ ତାରିଖ? ଆଜି ହେଲା 16 ତାରିଖ ଆଜ୍ଞା। ଆଜି ହେଲା ଗୁରୁବାର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତର ରଘୁ ବାଘ 6 ଏକର ବିଲ ଜମି ଧାନ ଚାଷ କରିଥିଲେ। ଗତ ଲଗାଣ ବର୍ଷାରେ ତାଙ୍କର 3 ଏକର ବିଲ ଜମିର ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବାଲି ଗୋଡ଼ିରେ ଛୋଟ ବଡ଼ ପଥରରେ ଚାଷ କରିଥିବା ବିଲରେ ଭର୍ତ୍ତି ହୋଇ ଧାନ ଗଛ ଚୁରମାର ହୋଇଯାଇଛି। ରଘୁ ବାଘ ଦୁଃଖର ସହ ପ୍ରକାଶ କରିଛନ୍ତି ଯେ ମୁଁ ଜଣେ ଗରିବ ଚାଷୀ, ବର୍ତ୍ତମାନ ଋଣ ଚିନ୍ତାରେ ରଘୁ ବାଘ ଥିବା ବେଳେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ନାଇଁ ନା ଆଜ୍ଞା, ମୁଁ ୟାର କେଁଟା କହିବି, ତ କାଲି ଠାରୁ ନେଇକି ବର୍ଷା ହେଲା ତ ନେଇକି ଏତ ପତେ ନେଇକି ବର୍ଷା ତ ନେଇକି ଏବେ ଏତ ପତେ ଛାଡ଼ିକି ନା ଆଜ୍ଞା, ବାଲପୁରା ବାଲିଚର କରିଦେଇଛେ। ମୁଁ ୟାର କାଁଟା କହିବି କି କାହାକେ ଜଣାବି କି କାଁଟା କରିବି ବୋଲି ତ ଚିନ୍ତା ନାଇଁ ଅଛେ ନା ଆଜ୍ଞା, ମୁଇଁ ତ କାହାକେ ବି ଜଣାଲାର ନେଇ କି ମୁଇଁ କିଛି କାଁ କଲାର ନେଇ ନା, ଇତିନେ ତ ମୁଡ଼ା ହିରେ ବସିଛେ ନା ଆଜ୍ଞା। 6 ଏକର ଖଣ୍ଡେ ଆଜ୍ଞା, 6 ଏକର ଆର୍ ମୁଇଁ କାଁ କରସି ଯେ ଆର୍ ନେଇକି କାଁଟା କହିବି ଆଜ୍ଞା, ଯେତେ କରିଥିଲି ଲୁନ୍ କରିଥିଲି ବେଡ଼ କରିଥିଲି ଆଜ୍ଞା, ଆଗେ ଟୁକିଲି ବିହା ଗୋଟେ ମୁଇଁ ନେଇକି ଆଜ୍ଞା ଗୋଲାର ନୁ ନେଇକି ଆଜ୍ଞା 1 ଲକ୍ଷ ଟଙ୍କା ନେଇକି ଆଜ୍ଞା କରିଛେ ଆଜ୍ଞା। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତ ଆବେଦନ କରିଛନ୍ତି କେମିତି ମୋର ପାଖେ ନେଇ ଆସବାର, ଯଦି ବେଲଚର ହେଇଛେ ମୁଇଁ ଯାଇକରି ରିପୋର୍ଟ ଦେଇଦେବି। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଏହି ଲକ୍ଷ୍ୟ ନେଇ ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ସହ ଉତ୍ତମ ଭିତ୍ତିଭୂମିର ବିକାଶ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ହେଲେ ଏବେ ବି ଏମିତି ଏକ ସ୍କୁଲ ଅଛି ଯେଉଁଠି ଭଲ ଭାବରେ ସୁବିଧା ଯୋଗାଇ ପାରୁନାହାନ୍ତି ସରକାର। ଏପରି ଏକ ସ୍କୁଲ ହେଉଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସାପଲହର ଗ୍ରାମର ଗାନ୍ଧୀ ସ୍ମାରକ ସାପଲହର ୟୁପି ସ୍କୁଲ, ଯେଉଁଠି ଭିତ୍ତିଭୂମିର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବା ଏହି ରିପୋର୍ଟରୁ। ସାପଲହର ଗ୍ରାମର ଏହି ୟୁପି ସ୍କୁଲଟି ନିର୍ମାଣ ହେଲାଣି 1980 ମସିହାରୁ ଏବଂ ଏଠାରେ 169 ଜଣ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ୁଛନ୍ତି। ହେଲେ ବର୍ଷା ଦିନରେ କୋଠରୀ ଅଭାବ କାରଣରୁ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ କୋଠରୀ ଭିତରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଟିକିଏ ବର୍ଷାରେ ମଧ୍ୟ ନବନିର୍ମିତ ଗୋଟିଏ କୋଠରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କୋଠରୀରେ ପାଣି ଗଳିବା ଆରମ୍ଭ ହୋଇଯାଉଛି। ଏହାସହ ଏହି ସ୍କୁଲର ଚାରିପଟେ ବାଡ଼ ଦିଆଯାଇନଥିବାରୁ ବର୍ଷା ଜଳ ଏବଂ ସରୀସୃପ ବର୍ଷା ଦିନେ ସ୍କୁଲକୁ ପ୍ରବେଶ କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜକୁ ଭୟଭୀତ ତଥା ଅସୁରକ୍ଷିତ ମନେ କରୁଛନ୍ତି।
ଏଥିସହିତ ସ୍କୁଲ ପରିସରରେ ପାଣି ଜମି ଯାଉଥିବାରୁ ସ୍କୁଲ ନଳକୂପକୁ ପାଣି ପିଇବା ପାଇଁ ଯିବାକୁ ଏବଂ ଶୌଚାଳୟକୁ ଯିବା ପାଇଁ ପାଣି ଭିତରେ ଯିବାକୁ ପଡ଼ୁଛି। ଆହୁରି ମଧ୍ୟ ସ୍କୁଲର ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଡାଲି ଚାଉଳକୁ ରଖିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସିନି ହେବାର ଆଉ ଗୋଟେ କ୍ଲାସ ବସବାରକେ ପଡ଼ୁଛେ, ବେଗ ପତରକେ ତରା ତରା ରଖିକରି ଠିଆ ହେବାରକେ ଯିବା ପଡ଼ୁଛେ, ଆଉ ମଧ୍ୟାହ୍ନ ଭୋଜନ କଲା ବେଳକେ ଗୋଟେ କ୍ଲାସ ନ ଖାଇବାରକେ ପଡ଼ୁଛେ, ବେଶୀ ପଢ଼ିନି ପାରୁ, ଫେରି ଗୋଟେ କ୍ଲାସ ନ ବସୁଛୁ, କେନ୍ତା କରି ଆମେ ପଢ଼ିପାରିବୁ ଗୋଟେ କ୍ଲାସ? ସରକାର ଆମର ଲାଗି ତ ଘର ଦେଇଛେ, ହେଲେ ଆମର ସ୍କୁଲରେ ଏପେନ୍ ମିଳୁଛି, ବସିନି ହେବାର, ଫେରି ଗୋଟେ କ୍ଲାସ ବସୁ, ପଢ଼ିନି ହେ। ତେବେ ସ୍କୁଲ ସ୍ଥାପନାର 38 ବର୍ଷ ପରେ ମଧ୍ୟ ଏହା ଏବେ ଭଙ୍ଗା ତତରା ଅବସ୍ଥାରେ ପଡ଼ି ରହିଛି। ସ୍କୁଲର ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀ ଅଭିଭାବକମାନେ ବାରମ୍ବାର ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କୁ ଗୁହାରି ମଧ୍ୟ କରିଛନ୍ତି, ହେଲେ କେହି ଏହି ସମସ୍ୟା ପ୍ରତି ଧ୍ୟାନ ଦେଇନାହାନ୍ତି। ଏହି ସମସ୍ୟା ଉପରେ ପଦ୍ମପୁର ଉପଜିଲ୍ଲାପାଳ ଅବଗତ ହେବା ପରେ ସ୍କୁଲକୁ ପରିଦର୍ଶନରେ ଯାଇ କିଛି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ବାରମ୍ବାର ବିଓ ଏବିଓ ମାନଙ୍କୁ କହିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ବିଲ୍ଡିଂ ନିଦେଲେ, ତ ଆମର ଏଠାନେ ଯେନ୍ ଦିନ ବର୍ଷା ହଉଛେ ଛୁଆମାନେ ବସବାର ବହୁତ ଅସୁବିଧା ହଉଛେ, ବସି ତ ନେଇ ପାର୍ବାର, ଠିଆ ହେଇକି ରହିଯାଉଛନ୍, ବ୍ୟାଗ୍ ରଖବାର୍କେ ଜାଗା ନେନ। ତ 6 ଆଉ 7 କ୍ଲାସ ଇନ ଦୁଇଟା ଆଗରୁ ଥିଲା, 8ମ କ୍ଲାସ ଯେତେବେଳେ ଖୋଲା ଗତ ବର୍ଷରୁ ତ ଗୋଟେ ବିଲ୍ଡିଂ କ୍ୱାର୍ଟର ଆମ ତିଆରି ହେଇଛେ, ତ ସେ 8 କ୍ଲାସରେ 6-7 ସବୁ ଯାଇକିରି ପିଲା ରହୁଛନ୍, ବସିନି ପାର୍ବାର, ପଢ଼ାପଢ଼ି କିଛି ହେଇନି ପାର୍ବାର, ଖାନାପିନା ସବୁ ସେ ଗୋଟେ କ୍ଲାସରେ ହେଉଛି। ତ ଆପଣଙ୍କୁ ଅନୁରୋଧ କରମି, ତ କେନ୍ତା କରି ଆମକୁ ଆମକୁ ଦୁଇଟା ବିଲ୍ଡିଂ ଦେଲେ ଏଠାରେ ଛୁଆମାନେ ଟିକେ ଉପକୃତ ହେଇପାରିବେ, ଆଉ ଆମର ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ 159, ଯେନ୍ଟାକି ଆମର ମାଷ୍ଟର ସଂଖ୍ୟା ବି କମ୍ ଅଛନ୍, ସରକାର ରୁଲ୍ ହିସାବରେ ତ 30ଟାରେ ଗୋଟେ ମାଷ୍ଟର ବୋଲିକରି କହୁଛନ୍, ତ ଆମକୁ 159 ଯେହେତୁ ଛୁଆ, ତ ଆମର ଇନ 3ଟା ଅଛନ୍, 5ଟା ଦେବାର କଥା, 5ଟା ଜାଗାରେ ମୁଁ ଗୋଟେ ଅନୁରୋଧ କରମି ଆଉ ଗୋଟେ ମାଷ୍ଟର ଆମର ଏଠାନେ ଦିଆଯାଉ। ବର୍ଷା ଦିନେ ମୁଇଁ ଯେତିକି ଦିନ ଆସିଲେ ଦେଖୁଛେ ଯେ ପ୍ରାୟ ସବୁକୁଠାରେ ପାଣି ଗଲୁଛେ, ଆଉ ଛୁଆମାନେ ଟୋଟାଲି ବସି ନେଇ ପାର୍ବାର, ମାନେ ବହିମାନଙ୍କୁ ତରା ତରା ରଖିଦେଇକିରି ମଝି ତାର୍ମାନେ ବର୍ଷା ହେଇକିନି ହେଇଯାଇଛି ବୋଲେ ବହି ତାଙ୍କର ମୁନାମାନଙ୍କୁ ସାଇଡ୍ ସାଇଡ୍ ରଖିଦେଉଛନ୍, ତାପରେ ଇମାନେ କାଣା କରୁଛନ୍, ଗୋଟେ ଶ୍ରେଣୀରେ ପଢ଼ାବାର ପୁରା ଅସମ୍ଭବ ହେଉଛେ, ସେଥିର୍ଲାଗି ମାନେ 8ମ ଶ୍ରେଣୀରେ ହିଁ ତାର୍ମାନେ ସବୁ ଛୁଆ ବସୁଛନ୍, ଆଉ ମାନେ ସେ ଗୋଟେ ସାଇଡ଼୍ରେ ଖାଦ୍ୟ ବି ଅଛେ ଆମର ମାନେ ଚାଉଲ ସେଟା ଗଦା ହେଇଛେ, ସେଠାନେ ବି ପାଣି ପଡ଼ୁଛେ, ଆଉ ଛୁଆମାନଙ୍କର ପଢ଼ବାର ହେତେ ସୁବିଧା ନେଇଥିବା ହେଇପାର୍ବାର, ଆମେ ଗୋଟେ କ୍ଲାସ୍ରେ ତାଙ୍କୁ ସମସ୍ତଙ୍କୁ ବସେଇକିରି ସେନ ତାର୍ମାନେ ଟିଚର୍ମାନେ ତାଙ୍କୁ ଯେନ୍ଟା ମୁହଁରେ ଯାହା କହୁଛୁ ବହି ତ ଆର୍ କିଛି ନେଇ ଚଲ୍ବାର, ଇହାଦେ ଏବେ ତ ଆମର ଉତ୍ଥାନ ସରିଛେ, ଆଉ ମାନେ ସେ ଆମର ପଢ଼ା ଆଡ଼କେ ଚାଲି ବସଲାନ ବର୍ତ୍ତମାନ, କିନ୍ତୁ ମାନେ ପଢ଼ବାରଟା ଛୁଆମାନଙ୍କ ଲାଗି ଠିକ୍ ହିସାବରେ ସୁବିଧା ନେଇ ହେଇପାର୍ବାର। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ଓ ସ୍କୁଲ ଚାରିପଟେ ବାଡ଼ ଶୀଘ୍ର ନିର୍ମାଣ କରିବା ପାଇଁ ଛାତ୍ରଛାତ୍ରୀ ଅଭିଭାବକମାନେ ବହୁ ଦିନରୁ ଦାବି ଜଣାଇ ଆସୁଥିଲେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ କୋଟି କୋଟି ଟଙ୍କା ଶିକ୍ଷା ବ୍ୟବସ୍ଥାରେ ବ୍ୟୟ କରୁଥିବା ସରକାର ଏହି ସ୍କୁଲ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ପାଣି ଘେରରେ ବିଦ୍ୟାଳୟ, ଅବ୍ୟବସ୍ଥା ଭିତରେ ଚାଲିଛି ପାଠପଢ଼ା। ନୂଆପଡ଼ା ଜିଲ୍ଲା ସଦର ମହକୁମା ସାରାବଙ୍ଗ ଗ୍ରାମ ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଣ୍ଠୁଏ ପାଣିରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ 500ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍ୱଳ୍ପ ବର୍ଷା ହେଲେ ସ୍କୁଲ କୋଠରୀ ଭିତରେ ପଶିଯାଉଛି ପାଣି। ସ୍କୁଲ ପରିସରରେ ଥିବା ଅଳିଆ ଆବର୍ଜନା ସହ ସାପ ବେଙ୍ଗ ପାଣି ସହ ପଶି ଆସୁଥିବା ଓ ଗୋଳିଆ ପାଣି ସଂସ୍ପର୍ଶରେ ଆସି କାଛୁକୁଣ୍ଡିଆ ଭଳି ରୋଗରେ ଆକ୍ରାନ୍ତ ହେଉଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏଭଳି ସମସ୍ୟା ଦୀର୍ଘ ବର୍ଷରୁ ଚାଲି ଆସୁଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ଛାତ୍ରଛାତ୍ରୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଏହି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହେଉନଥିବା ଦେଖିବାକୁ ମିଳିଛି। ଆମେ 8 ବର୍ଷ ହେଲାନି, ସବୁ ବର୍ଷ ପାଣି ଆସି ପାଣି ଆମେ ଅଦା ହେଇଯାସି ଆମର କପଡ଼ା, ଆଉ ଆମେ ଆମ କୋଠରୀଟି ବହୁତ କାଦୁଅ ହେସି, ଆମେ ଆମର ଯେ ଆମର କୋଠରୀଟି ସାପ ମାନେ ଆସି ଯାଇସୁଁ। ଅସୁବିଧା ଯେ ଆମ ସ୍କୁଲରେ ବହୁତ ପାଣି ଭରି ଯାଉଛି, ଆଉ ଆମ କୋଠରୀରେ ଯିବା ଆସିବାର ବହୁତ ଦୁଃଖ ହେଉଛି, ଆଉ ଖୁଜିଲି ହେବାର ହେଉଛି, ଆମ ଆମ କୋଠରୀରେ ବହୁତ କାଦୁଅ ହେଉଛି। ଆଜିକି 15 ଦିନ ତଳେ ବିଡ଼ିଓ ନିଜେ ଆସିଥିଲେ, ଆଉ ସରପଞ୍ଚ ବି ବିଡ଼ିଓଙ୍କୁ କୁହାଯାଇଛି, ସରପଞ୍ଚ ଆଜ୍ଞା ମଧ୍ୟ କୁହାଯାଇଛି, ସେମାନେ ଖୁବ୍ ଶୀଘ୍ର ୟା ଉପରେ ଷ୍ଟେପ୍ ନେବେ ବୋଲି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି। ଆମର ପ୍ରାଇମେରୀରେ
324 ପିଲା ଆଉ ଟୋଟାଲ ହାଇସ୍କୁଲ ରହୁଛନ୍ତି 585 ପିଲା ପ୍ରାଇମେରୀ ଏବଂ ହାଇସ୍କୁଲ ମିଶିକରି। ଏହି ସମସ୍ୟାର ସମାଧାନ ପାଇଁ ବ୍ଲକ ପାଖରେ କୌଣସି ଫଣ୍ଡ ନାହିଁ ଯେଉଁଟାକି ଦେଇ ହେବ, କିନ୍ତୁ ପଞ୍ଚାୟତ ଏବେ ସବୁ ପ୍ରକାର ପ୍ରୋଗ୍ରାମ ଗୁଡ଼ାକ ସ୍କୁଲ ହେଉ କି ଅଙ୍ଗନବାଡ଼ି ହେଉ କି ରୋଡ଼ ରାସ୍ତା ଯାହା ହେଉ, ତାଙ୍କର ଯେଉଁ CFC SFC ଟଙ୍କା ଅଛି ସେଇଠି ସେମାନେ ଖର୍ଚ୍ଚ କରିପାରିବେ, କିନ୍ତୁ ଏହାର ପାଇଁ କୌଣସି ଫଣ୍ଡ ବ୍ଲକ ପାଖରେ ନାହିଁ। ଆଉ ସରପଞ୍ଚ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେ ସେଇ କାମଟା କରିବେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ନିକଟବର୍ତ୍ତୀ ଷ୍ଟିଲ୍ ଫର୍ଣ୍ଣିଚର ତିଆରି ଦୋକାନରେ ତାଲା ଭାଙ୍ଗି 3 ଜଣ ନାବାଳକ ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିଲେ। ତେବେ ନାବାଳକମାନଙ୍କୁ ସ୍ଥାନୀୟ ଲୋକମାନେ ବାଡ଼ିଆ ମରା ନକରି ପିପିଲି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଫରୱାର୍ଡ କରିଛି। ମଙ୍ଗଳବାର ଆମେ ଖବର ପାଇଲୁ, ଚୋରି ବିଷୟରେ ଖବର ପାଇଲୁ, ଆସି ଦେଖିଲା ବେଳକୁ ଲୋକ ଡିଟେନ୍ ହେଇଛନ୍ତି, ଲୋକ 3 ପିଲା ଡିଟେନ୍ ହେଇଛନ୍ତି, 3 ଡିଟେନ୍ ଦେଖିଲୁ ସଟଟା ବି ଭଙ୍ଗା ହେଇଛି, କିଛି କମ୍ପାନୀର ଜିନିଷ ଅଛି ଏଠି, କ'ଣ ଚୋରି ହେଇଛି ଆମେ ଏଇଟା ଭେରିଫାଇ କରୁଛୁ କି କୁଆଡ଼େ ପକେଇଛନ୍ତି, କିଛି ସେମାନେ ଭେରିଫାଇ କଲେ ସେଇ ଅନୁସାରେ ତଦନ୍ତ ହେବ ଆମର। ବୟସ ପ୍ରାୟ ଏବେ 18 ତଳୁ ଜଣାପଡ଼ୁ, ତଥାପି ଭେରିଫାଇ ଜଣାପଡ଼ୁ କେତେ ବର୍ଷଙ୍କୁ ହେଇଛି ଆଉ। ରିକଭରି ତ ବର୍ତ୍ତମାନ କିଛି ହେଇନି, ରିକଭରି ତଥାପି ଯାହା ରିକଭରି ପଡ଼ିଛି ସେଇଟା ତ ସବୁ ମୁଭେବୁଲ୍ ପ୍ରପର୍ଟି ନୁହଁ, ଦେଖୁଛୁ ଏଇଟାକ ଆଉ ବଡ଼ ଫ୍ୟାକ୍ଟ୍ରି ସବୁ ମାନେ କମ୍ପାନୀ ଜିନିଷ ଅଛି ସେମାନେ ଦେଖିକି ଯାହା କରିବି ସେଇଟାକୁ। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ବଡ଼ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଋଷିକେଶ ଛଟ୍ରାଏ। ଆଜି ସକାଳେ ଋଷିକେଶ ଶୌଚ ପାଇଁ ବାହାରକୁ ଆସିଥିବା ବେଳେ 11 KV ତାର ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଋଷିକେଶଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ କୋଣାର୍କ ପୁରୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବେସରକାରୀ ଇଂରାଜୀ ମିଡିୟମ ବିଦ୍ୟାଳୟ ଭଳି ପାଠପଢ଼ା ଏବଂ ସୁବିଧା ଯୋଗାଇ ଦେବାକୁ ସରକାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟଗୁଡ଼ିକ ସ୍ଥାପନ କରିଛନ୍ତି। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବେସରକାରୀ ଇଂରାଜୀ ମିଡିୟମ ବିଦ୍ୟାଳୟ ଭଳି ପାଠପଢ଼ା ଏବଂ ସୁବିଧା ଯୋଗାଇ ଦେବାକୁ ସରକାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟଗୁଡ଼ିକ ସ୍ଥାପନ କରିଛନ୍ତି, କିନ୍ତୁ କେତେକ ସ୍ଥାନରେ ସଠିକ୍ ସ୍ଥାନ ନିରୂପଣ କରାନଯାଇ ବିଦ୍ୟାଳୟ ଖୋଲାଯାଇଥିବା ଏବଂ ସେଠାରେ ଗମନାଗମନ ତଥା ଯାତାୟତ ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ବ୍ଲକ ଅନ୍ତର୍ଗତ ଚାନ୍ଦୁପାଲି ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟରେ। ଦେଖିବା ଏହି ରିପୋର୍ଟରୁ। ସରକାର ପଞ୍ଚମ ଶ୍ରେଣୀରୁ ସଫଳତାର ସହ ପାସ୍ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏକ ପ୍ରବେଶ ପରୀକ୍ଷା ମାଧ୍ୟମରେ ଆଦର୍ଶ ବିଦ୍ୟାଳୟରେ ଦାଖିଲା ନେଉଛନ୍ତି ବେସରକାରୀ ସ୍କୁଲ ସ୍ତରର ଶିକ୍ଷା ଓ ସୁବିଧା ଯୋଗାଇ ଦେବା ପାଇଁ। ହେଲେ ପଦ୍ମପୁର ବ୍ଲକର ଆଦର୍ଶ ବିଦ୍ୟାଳୟ ପଦ୍ମପୁର ସହରଠାରୁ 12 କିଲୋମିଟର ଦୂର ଏକ ଉପାନ୍ତ ଅଞ୍ଚଳରେ ଗତ 3 ବର୍ଷ ହେଲା ସ୍ଥାପନ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ସେଠାକୁ ଗମନାଗମନର ସୁବିଧା ପାଇଁ ପକ୍କା ରାସ୍ତାର ବ୍ୟବସ୍ଥା କରାଯାଇ ନାହିଁ। ହଷ୍ଟେଲ ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ନିଜ ବ୍ୟବସ୍ଥାରେ ବସ୍, ବୋଲର ଆଦି ଗାଡ଼ିରେ ପ୍ରତିଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ଅତ୍ୟଧିକ ବର୍ଷା ହେଲେ କାଦୁଅ ପଚପଚ ଏହି ମାଟି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଛି, ଯେଉଁଥିପାଇଁ ଏହି ସ୍କୁଲକୁ ଆସୁଥିବା 330 ଜଣ ଛାତ୍ରଛାତ୍ରୀ ଏବଂ ସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟେ ପୁରା ମେଜର ପ୍ରୋବ୍ଲେମ ଅଛେ, ଯେଉଁଟାକି ହେଉଛି ସାଇନ୍ସ ଟିଚର ଆଉ ହଷ୍ଟେଲର ଅସୁବିଧା। ପୁରା ବହୁତ ଛୁଆ ବହୁତ ଦୂରରୁ ଆସୁଛନ୍, ଆଉ ତାକୁ ପହଞ୍ଚିବାର ବେଳେ ବହୁତ ଡେରି ହେଉଛେ, ଯେଉଁଟାକି 6-7 ବାଜି ହେଉଛେ। ଗୋଟେ ଗୋଟେ ଛୁଆ ଛୁଆମାନେ ସୋହେଲାରୁ ଆସୁଛନ୍, ବେଲଛାମୁଡ଼ାରୁ ଆସୁଛନ୍, ବହୁତ ଦୂରରୁ ସେମାନଙ୍କୁ ଏଣୁକେ ବହୁତ କିଲୋମିଟର ଅଛେ, ଆଉ ଯେତେବେଳେ ବି ଆସୁଛନ୍ ସେମାନଙ୍କର ପଢ଼ାରେ ବି ଲସ୍ ହେଉଛେ, କାହିଁକି ସେମାନେ ଜଲ୍ଦି ସେନୁ ବି ଆସୁଛନ୍ ଆଉ ଫେର୍ ଇନୁ ବି ଯେତେବେଳେ ଯାଉଛନ୍ ସେମାନେ ସେତିକି ଟାଇମ ତାଙ୍କର ପୁରା ବହୁତ ପ୍ରୋବ୍ଲେମ ଅଛେ ପଢ଼ବାର ଲାଗି। ବହୁ ଆଶା ଓ ଆକାଂକ୍ଷା ନେଇ ଆଦର୍ଶ ବିଦ୍ୟାଳୟରେ ନିଜ ପୁଅ ଝିଅକୁ ପାଠ ପଢ଼ିବା ପାଇଁ ପଠାଉଥିବା ଅଭିଭାବକମାନେ ଏବେ ନିରାଶ ଓ ହତାଶ ହେଲେଣି। ଏଣୁ ଏହି ବର୍ଷ 8 ଜଣ ଛାତ୍ର ସ୍କୁଲ ଛାଡ଼ିଦେଲେଣି। ଏହାସହ ଅନ୍ୟ ଅଭିଭାବକମାନେ ମଧ୍ୟ ଏଠାରେ ହଷ୍ଟେଲ ସୁବିଧା ଏପର୍ଯ୍ୟନ୍ତ ସରକାର ଯୋଗାଇ ପାରିନଥିବାରୁ ବାଧ୍ୟ ହୋଇ ଘରୋଇ ଯାନବାହନରେ ନିଜ ପିଲାଙ୍କୁ ନିଜ ଖର୍ଚ୍ଚରେ ସ୍କୁଲକୁ ପଠାଉଛନ୍ତି। ଏଥିପାଇଁ ସେମାନେ ଅଯଥାରେ ଖର୍ଚ୍ଚାନ୍ତ ହେବା ସହ ବିପଦ ସଙ୍କୁଳ ଅବସ୍ଥାରେ ଯାତାୟତ କରୁଛନ୍ତି। ହଁ, ରାସ୍ତାଟା ତ ଅସୁବିଧା ହେଉଛେ, କାରଣ ଆମର ବାନ୍ଧବାଲି ଗାଁରୁ ବର୍ତ୍ତମାନ ସ୍କୁଲ ସୁଦ୍ଧା ସ୍କୁଲ ତ ଯେଉଁ ଅଛି ରାସ୍ତାଟା କଚା ରାସ୍ତା ଅଛେ, ସେଟା ଆମେ ଲେଖିକିରି ବର୍ତ୍ତମାନ ଦେଇଛୁଁ, ବି ବିଡ଼ିଓ ସାର୍ ମ୍ୟାଡ଼ାମ୍ଙ୍କୁ ବି ଦେଇଛୁ, କଲେକ୍ଟର ସାର୍ଙ୍କୁ ବି ଦେଇଛୁ, ଆଉ ଯାହା ଆମେ ଶୁଣିବାରେ ପାଇଛୁ ସେଟା ପଞ୍ଚାୟତ PR ଡିପାର୍ଟମେଣ୍ଟ ଅଣ୍ଡର୍ ଅଛେ, ତେଣୁ RD ଡିପାର୍ଟମେଣ୍ଟ ଗଲେ ବୋଧେ ସେଟା ପକ୍କା ରାସ୍ତା ହେଇଯିବା। ହଁ, ସାଇନ୍ସ ଟିଚର୍ଟା ଭ୍ୟାକେଣ୍ଟ ଅଛେ, କିନ୍ତୁ ବର୍ତ୍ତମାନ ଆମର ରିସେଣ୍ଟଲି ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରି ଯାଇଛେ, ଆଉ ଏକ୍ଜାମ୍ ହେଇକି ରିଟିନ୍ ଟେଷ୍ଟ ବି ସରିଛେ, ଇଣ୍ଟରଭ୍ୟୁ ବି ହେଇଯାଇଛେ ବର୍ତ୍ତମାନ।
ଅସୁବିଧା ଘେରରେ ଥିବା ପଦ୍ମପୁର ଚାନ୍ଦୁପାଲି ଆଦର୍ଶ ବିଦ୍ୟାଳୟକୁ ପ୍ରଶାସନ ଶୀଘ୍ର ଧ୍ୟାନ ଦେଇ ଆବଶ୍ୟକୀୟ ପଦକ୍ଷେପ ନ ନେଲେ ଆହୁରି ଅନେକ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିବାକୁ ବାଧ୍ୟ ହେବେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପକ ରିପୋର୍ଟ ହେଲାଇନ୍ସ ଓଡ଼ିଶା। ଗତ ଜୁଲାଇ 24 ରାତିରେ ହୋଇଥିବା ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଶ୍ୱିନୀ ସୁନାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଗୋଟିଏ ଦେଶୀ ବନ୍ଧୁକ, 5 ଜୀବନ୍ତ ଗୁଳି, ଗୋଟିଏ ହୋଣ୍ଡା ମୋଟରସାଇକେଲ ଓ 2 କ୍ୟାଟ୍ରିଜ୍ ଇତ୍ୟାଦି ପୋଲିସ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ବରଗଡ଼ ଜିଲ୍ଲା ସୋହେଲାଠାରେ ଗୁଳିକାଣ୍ଡ ଘଟାଇ ଫେରାର ହୋଇଯାଇଥିବା 3 ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତକୁ ବରଗଡ଼ ପୋଲିସ ହୀରାକୁଦର ଏକ ଭଡ଼ା ଘରେ କାବୁ କରିଛି। ଆଉ 2 ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ରଥଯାତ୍ରା ସମୟରେ ଅଶ୍ୱିନୀ ସୁନାଙ୍କ ଭାଇକୁ ସୋହେଲାର ମନମାଝି ଓ ତାଙ୍କ ସାଥୀମାନେ ଗଣ୍ଡଗୋଳ କରି ନିସ୍ତୁକ ମାଡ଼ ମାରିଥିଲେ। ଉକ୍ତ ଘଟଣାରେ ଅଶ୍ୱିନୀ ଭାଇ ଗୁରୁତର ହୋଇଥିବାରୁ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମନମାଝିଙ୍କ ସହିତ ଏହି ପୂର୍ବ ଶତ୍ରୁତାର ପ୍ରତିଶୋଧ ନେବା ପାଇଁ ଅଶ୍ୱିନୀ ତାଙ୍କର ଆଉ 2 ସାଥୀଙ୍କ ସହ ସୋହେଲା ହାଟପଡ଼ାଠାରେ 3 ଗୁଳି କରି ଫେରାର ହୋଇଯାଇଥିଲେ। ଅନ୍ୟପଟେ ଅଶ୍ୱିନୀଙ୍କ ଭାଇଙ୍କୁ ହୋଇଥିବା ମାଡ଼ ଘଟଣାରେ ସୋହେଲ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଅଶ୍ୱିନୀ ବାଧ୍ୟ ହୋଇ ପ୍ରତିଶୋଧ ପରାୟଣ ହୋଇ ଏପରି କାଣ୍ଡ କରିଛନ୍ତି। ଗତ ଜୁଲାଇ ମାସରେ ସୋହେଲାରେ 24 ଗୋଟେ ଫାୟରିଂ କେସ୍ ହେଇଥିଲା। ସେ କେସ୍ ବିଷୟରେ ମେନ୍ ଏକ୍ୟୁଜ୍ ଅଶ୍ୱିନୀ ସୁନାକୁ ଆଜି ଆମେ ଧରିଛୁ। ସେ କେସ୍ ବିଷୟ ଫାୟରିଂ କେସ୍ ବିଷୟରେ ଯେ ୱେପନ୍କୁ ସେମାନେ ୟୁଜ୍ କଲା, ସେ ୱେପନ୍ ଅର୍ 5 ଲାଇଭ୍ ବୁଲେଟ୍ ଓ ଯେ ଭେହିକଲ୍କୁ ଯେଉଁମାନେ ମୋଟରସାଇକେଲ୍ ୟୁଜ୍ କରିଥିଲେ ସେକୁ ବି ଆମେ ସିଜ୍ କରିଛୁ। ଆମେ ଜଣାପଡ଼ିଲା କି 2 ଅଦର୍ ଏକ୍ୟୁଜ୍ ବି ଅଛି, ସେ ଏବେ ଫୋନ୍ରେ ଅଛି, ଆମେ ଦେଖିଲେ ଆମେ ଚେଷ୍ଟା କରିବୁ ତାକୁ ବି ଆମେ ଶୀଘ୍ର ଧରିଦେବୁ। ଆସନ୍ତା 19 ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣି କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହ ଆସନ୍ତା 20 ସୁଦ୍ଧା ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ଜନିତ ବର୍ଷାରେ ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହୋଇଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଲୋକଙ୍କ ଧନଜୀବନ କ୍ଷତିଗ୍ରସ୍ତ ହୋଇଛି। 2 ପ୍ରାଣହାନି ଘଟିଥିବା ବେଳେ ପ୍ରାୟ 1000 ଲୋକଙ୍କୁ ବନ୍ୟାରେ ଉଦ୍ଧାର କରାଯାଇଛି। ବର୍ଷା କମିଥିଲେ ମଧ୍ୟ ପାଣି ଛାଡ଼ି ନଥିବାରୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି, ତେଣୁ କୌଣସି ଜିଲ୍ଲା ପ୍ରତି ବିପଦ ନଥିବା SRC କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ମଧ୍ୟରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 165.3 mm ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଖଇରପୁଟ ଓ ମାଥାଲି ବ୍ଲକରେ 200 mm ଅଧିକ ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଯିବା ଯୋଗୁଁ ଯାତାୟତ ବ୍ୟାଘତ ହୋଇଛି। କଳାହାଣ୍ଡି, କୋରାପୁଟ ଜିଲ୍ଲା ମଧ୍ୟ ବହୁ ପରିମାଣରେ ପ୍ରଭାବିତ ହୋଇଛି। ବର୍ଷା ପାଣିରେ ଫସି ରହିଥିବା କଳାହାଣ୍ଡି ଜିଲ୍ଲାର 704 ଗ୍ରାମବାସୀଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କୋରାପୁଟ ଜିଲ୍ଲାର 126 ଗ୍ରାମବାସୀ ମଧ୍ୟ ଉଦ୍ଧାର ହୋଇଛନ୍ତି। ଇନ୍ଦ୍ରାବତୀ ରିଜର୍ଭରୁ ଜଳ ନିଷ୍କାସନ ଦ୍ୱାରା 10 ଲୋକ ଫସିଯାଇଥିଲେ, ସେମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଏବେ ବି NDRF ଗୋଟିଏ ଟିମ୍ ଓ 4 ବୋଟ୍ ଏବେ ବି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଚଳିତ ବର୍ଷାରେ କୋରାପୁଟ ଜିଲ୍ଲାରେ ଶିମିଳିଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ନର୍ଲାରେ 2 ପ୍ରାଣହାନି ହୋଇଥିବା ବେଳେ SRC କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।